ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର କ୍ରମ ବିନିମୟ ନିୟମ। ଠିକ୍ ଅଛି, ଆଗରୁ ଆମେ ସ୍ୱାଭାବିକ ସଂଖ୍ୟାରେ ପଢ଼ିଥିଲେ କ'ଣ? ସମ୍ବୃତ୍ତି ନିୟମ। ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା ଓ ପରିମେୟ ସଂଖ୍ୟାରେ ମଧ୍ୟ ଦେଖିଥିଲେ ସମ୍ବୃତ୍ତି ନିୟମ ପାଳନ କରେ କି ନାହିଁ। ଠିକ୍ ଅଛି, ତ ଆଜି ଆମେ ପଢ଼ିବା କ୍ରମ ବିନିମୟ ନିୟମ। ଠିକ୍ ଅଛି, ତ ପ୍ରଥମେ ଦେଖିବା ଆମେ ସ୍ୱାଭାବିକ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରେ ନା ନାହିଁ। ଠିକ୍ ଅଛି, ତ ପ୍ରଥମେ ଆମେ ଦେଖିବା ଯୋଗ କ୍ରିୟା। ଦେଖ, ତମେ କ'ଣ କରିବ ନା ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ନେବ ଆଉ ଯୋଗ କରିବ। ଯେମିତିକି ଦେଖ, 0 ଗୋଟେ ସ୍ୱାଭାବିକ ସଂଖ୍ୟା ଆଉ 7 ଗୋଟେ ସ୍ୱାଭାବିକ ସଂଖ୍ୟା। 0 ଯୋଗ 7 କଲେ ଯୋଗଫଳ କ'ଣ ହେବ? 7 ହେବ। ତାପରେ ତାକୁ ଓଲଟେଇକି ଲେଖିଦେବ, ମାନେ 7କୁ ଆଗେ ଲେଖିଦେବ ଆଉ 0କୁ ପରେ ଲେଖିଦେବ ଆଉ ଯୋଗ କରିବ। ତାହେଲେ କ'ଣ ହେବ? 7 ଯୋଗ 0 ମଧ୍ୟ 7 ଆସିବ। ଠିକ୍ ଅଛି, 0 ଯୋଗ 7 କଲେ ବି 7 ଆସିବ ଯୋଗଫଳ, ଆଉ 7 ଯୋଗ 0 କଲେ ବି ଯୋଗଫଳ କେତେ ଆସିବ? 7 ଆସିବ। ମାନେ ଉଲଟେଇକି ଯୋଗ କରିବ। ଠିକ୍ ଅଛି, ତ ଆଉ ଗୋଟେ ଉଦାହରଣ ଦେଖିବା। ଦେଖ, ଏଠି କ'ଣ କରାହେଇଛି? 2 ଯୋଗ 3 କଲେ ବି 5 ଆସିବ, ଆଉ 3 ଯୋଗ 2 କଲେ ବି କ'ଣ ଆସୁଛି ଯୋଗଫଳ? 5। ତ ଯଦି ଉଲଟେଇକି ଲେଖିକି ଯୋଗ କରିବ, ହେଲେ ଯୋଗଫଳ ଯଦି ସେଇ ସମାନଟା ଆସୁଛି, ତାହେଲେ ଆମେ କ'ଣ କହିବା କି କ୍ରମ ବିନିମୟ ନିୟମ ପାଳନ କରେ। ଦେଖ, ଯଦି ଯେକୌଣସି ଦୁଇଟି ଗଣନ ସଂଖ୍ୟା ନେବା ଆମେ ଏ ଓ ବି, ଠିକ୍ ଅଛି, ତ ଏ ପ୍ଲସ୍ ବି ଯେତେ ଆସୁଛି, ବି ପ୍ଲସ୍ ଏ ବି ସେତେ ଆସିବା କଥା। ମାନେ ଏ ପ୍ଲସ୍ ବି ଇକ୍ୱାଲ୍ ଟୁ କ'ଣ ହେବା କଥା? ବି ପ୍ଲସ୍ ଏ। ଯେମିତିକି ମୁଁ ଏଠି ଯଦି ଲେଖିବି, 4 ଯୋଗ 2 କଲେ ବି 6 ଆସିବ, ଆଉ 2 ଯୋଗ 4 କଲେ ବି କେତେ ଆସିବ? 6। ଦେଖ, 4 ଯୋଗ 2 ବି 6, 2 ଯୋଗ 4 ବି କ'ଣ? 6। ତ ଆମେ ଏଠି କ'ଣ କହିବା? ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗ କ୍ରିୟାଟି କ୍ରମ ବିନିମୟ ନିୟମକୁ ପାଳନ କରେ। ଠିକ୍ ଅଛି, ତାପରେ ଆମେ ବିୟୋଗ କ୍ରିୟାକୁ ଦେଖିବା। ଠିକ୍ ଅଛି, ପ୍ରଥମେ 5 ବିୟୋଗ 3 କରିବା। 5 ବିୟୋଗ 3 କଲେ କେତେ ଆସିବ? 2 ଆସିବ। ତାପରେ ଆମେ କେତେ କରିବା? 3 ବିୟୋଗ 5 କରାହେଇଛି। 3 ବିୟୋଗ 5 କଲେ କେତେ ଆସିବ? ସମାନ ଆସିବ କି ନା? ଏଠି -2 ଆସିବ। 5ରୁ 3 ବିୟୋଗ କଲେ 2 ହେବ, କିନ୍ତୁ 3ରୁ 5 ବିୟୋଗ କଲେ କେତେ ହେବ? -2। ତ ଦୁଇଟା ସମାନ ହେଲା କି ନା? ଦୁଇଟା ସମାନ ହେଇନି। 5 ବିୟୋଗ 3ଟା 3 ବିୟୋଗ 5 ସାଙ୍ଗେ ସମାନ ନୁହେଁ। ତ ଯଦି ଓଲଟାଇକି ଆମେ ବିୟୋଗ କରିବା, ଠିକ୍ ଅଛି, ସଂଖ୍ୟା ଗୁଡ଼ିକୁ ଓଲଟେଇ ଦେବା, 3କୁ ଆଗକୁ ନେଇ ଆସିବା ଆଉ 5କୁ ପରେ ଲେଖିବା ଆଉ ବିୟୋଗ କରିବା, ହେଲେ ବିୟୋଗ ଫଳ ସମାନ ଆସୁଛି କି ନାହିଁ? ତ ଆମେ କ'ଣ କହିବା? ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ୍ ଅଛି, ତାପରେ ଆମେ ଦେଖିବା ଗୁଣନ ପ୍ରକ୍ରିୟା। ଠିକ୍ ଅଛି, କ'ଣ କରିବା? 5 ଗୁଣନ 3 ଲେଖିଦେବା, ତାପରେ ଉଲଟେଇ ଦେବା, 3କୁ ଆଗେ ଲେଖିବା ଆଉ 5କୁ ପରେ ଲେଖିବା ଆଉ ଗୁଣନ କରିବା। ଠିକ୍ ଅଛି, ତ 5 ଗୁଣନ 3 ବି 15 ଆଉ 3 ଗୁଣନ 5 ବି 15। ଠିକ୍ ଅଛି, 5 ତିରି 15, 3 ପଞ୍ଚେ 15। ଠିକ୍ ଅଛି, ତ କ'ଣ କହିବା? ଯେହେତୁ ଓଲଟେଇକି ଗୁଣନ କଲେ ବି ଗୁଣଫଳ ସମାନ ଆସୁଛି, ଆମେ କହିବା କ୍ରମ ବିନିମୟ ନିୟମ ପାଳିତ ହୁଏ। ଠିକ୍ ଅଛି, ତାପରେ ଆମେ ଦେଖିବା ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି ନା ନାହିଁ। ଠିକ୍ ଅଛି, ଦେଖ, ଆମେ 5 ହରଣ 3 କରିବା ଯାହା, 3 ହରଣ 5 କରିବା ତାହା କି ନୁହେଁ? ଓଲଟାଟା। ବୁଝିହେଲା? ଓଲଟାଟା ସମାନ ହୁଏ କି? ହଉନି। ଏଠି ଦେଖ, 5 ହରଣ 3 ଯାହା, 3 ହରଣ 5 ସମାନ ନୁହେଁ। କିମ୍ବା ଆଉ ଗୋଟେ ଯଦି ଉଦାହରଣ ନେବା ଆମେ, 2 ହରଣ 4 ଯାହା, 4 ହରଣ 2 ତାହା ନୁହେଁ। ଏ ଦୁଇଟା ଯାକ ସମାନ ନୁହେଁ। ତ ଯଦି ଆମେ ଓଲଟେଇକି ହରଣ କରିବା, ଏଠି ଭାଗଫଳ ସମାନ ଆସୁଛି କି ନାହିଁ? ତ ଓଲଟେଇ ଦେଲେ ସବୁ କ'ଣ ହେଇଯାଉଛି? ଚେଞ୍ଜ ହେଇଯାଉଛି, ସମାନ ଆସୁନି ଭାଗଫଳ। ତ ଆମେ କ'ଣ କହିବା? ଭାଗଫଳ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ୍ ଅଛି, ଦେଖ, 2 ହରଣ ଯଦି 4 କରିବି ମୁଁ, କେତେ ବି ଆସିବ? 1 ବିଭକ୍ତକ 2 ଆସିବ ଏଇଟା। ଠିକ୍ ଅଛି, ଆଉ 4 ହରଣ ଯଦି 2 କରିବି, ତାହା କେତେ ଆସିବ? 2 ଆସିବ। ତ ସମାନ ତ ହେଲାନି। ତ ଆମେ କହିବା ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ୍ ଅଛି, ତାପରେ ଆମେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ଯେଉଁ ଉକ୍ତ ପ୍ରକ୍ରିୟା ଗୁଡ଼ିକ ଅଛି, କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ, ସେଟା ନିଜେ ପରୀକ୍ଷା କରିକି ଦେଖ। ଠିକ୍ ଅଛି, ଆମେ କ'ଣ ନେବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ପରୀକ୍ଷା କରିକି ଦେଖିବା। ଠିକ୍ ଅଛି, କି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ କ୍ରମ ବିନିମୟ ନିୟମକୁ ପାଳନ କରୁଛନ୍ତି କି ନାହିଁ। ଦେଖ, ଦେଖିବା ଆମେ। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ କ'ଣ କହ ଆଗେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍କୁ ଏନ୍ ଷ୍ଟାର୍ କହିଥାଉ। ଏଥିରେ କ'ଣ ଆସିଥାଏ? 0, 1, 2, 3, 4, 5 ଡ୍ୟାସ୍ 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 dash. ଠିକ୍ ହେ, ଠିକ୍ ଅଛି। ତ ଏଠି ଆମେ ପ୍ରଥମେ ଯୋଗ କ୍ରିୟାରେ ଦେଖିବା। ଠିକ୍ ଅଛି, ଯୋଗ କ୍ରିୟାରେ ଦେଖିବା। ଆମେ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଦୁଇଟି ନେବା। ମନେକର ଏଠି ମୁଁ 0 ଆଉ 1, 0 ଆଉ 1କୁ ଯୋଗ କଲେ କେତେ ଆସିବ? 1 ଆସିବ। ତାପରେ ତାକୁ ଓଲଟେଇ ଦେବା। ପ୍ରଥମେ ଲେଖିବା 1 ଆଉ ତାପରେ ଲେଖିବା 0। 1 ଆଉ 0କୁ ଯୋଗ କଲେ ବି କେତେ ଆସିବ? 1 ଆସିବ। ତ ଦେଖ, ଦୁଇଟି ସ୍ୱାଭାବିକ ସଂଖ୍ୟାକୁ ଯୋଗ କଲେ ଆମେ ଏ ପ୍ଲସ୍ ବି କଲେ ବି ଯେତେ ଆସୁଛି, ବି ପ୍ଲସ୍ ଏ କଲେ ବି ସେତେ ଆସୁଛି ନା ନାହିଁ? ଓଲଟେଇକି ଯୋଗ କଲେ ବି କ'ଣ ଆସୁଛି? ସମାନ ଆସୁଛି। ତ ଆମେ କ'ଣ କହିବା? ଯୋଗ କ୍ରିୟା, ସରି, କ୍ରମ ବିନିମୟ। ଏଇଟା ସମୃତି ନୁହେଁ, ହେଲା କ୍ରମ ବିନିମୟୀ, ମାନେ ଓଲଟେଇକି ଲେଖିଦେଲେ ବି ସମାନ ଆସୁଛି, ହେଲା। ନିୟମ ପାଳନ କରେ। ଠିକ୍ ଅଛି, ଏଇଟା ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଦେଖୁଛୁ। ତାପରେ ଆମେ ବିୟୋଗ ଦେଖିବା। ବିୟୋଗ ପ୍ରକ୍ରିୟା ଦେଖିବା। ଦୁଇଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ବିୟୋଗ କରିବା। ମନେକର ମୁଁ 3 ବିୟୋଗ 4 କଲି। 3 ବିୟୋଗ 4 କଲେ କେତେ ଆସିବ? -1 ଆସିବ। ଆଉ ତାକୁ ଓଲଟେଇ ଦେବା, 4 ବିୟୋଗ 3 କରିବା, କେତେ ଆସିବ? ବିୟୋଗ ଫଳ 1 ଆସିବ। ତ ଦୁଇଟି ଯାକ ସମାନ ହେଲା କି? ହେଇନି। ଏ ମାଇନସ୍ ବି ଯାହା, ବି ମାଇନସ୍ ଏ ତାହା ନୁହେଁ। ଏ ମାଇନସ୍ ବି ଅଲଗା ହେବ, ବି ମାଇନସ୍ ଏ ଅଲଗା ହେବ। ତ ଆମେ କହିବା କି ବିୟୋଗ କ୍ରିୟା ସମୃତି ନିୟମ ପାଳନ କରେ। ବିୟୋଗ କ୍ରିୟା ଏଠି ଲେଖିବ, ବିୟୋଗ କ୍ରିୟା, ସରି, ସମୃତି ନୁହେଁ, ସରି, ସମୃତି ନୁହେଁ, କ'ଣ ଏଇଟା? କ୍ରମ ବିନିମୟୀ। ଠିକ୍ ଅଛି, ସମୃତି ତ ଆଗରୁ ପଢ଼ିଥିଲେ। କ୍ରମ ବିନିମୟୀ ନିୟମ ପାଳନ କରେ ନାହିଁ। ଠିକ୍ ଅଛି, ତାପରେ ଆମେ ଗୁଣନ ପ୍ରକ୍ରିୟା ଦେଖିବା। ଗୁଣନ ପ୍ରକ୍ରିୟା, ଦୁଇଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଗୁଣନ କର। ଠିକ୍ ଅଛି, 0 ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, 4 ଗୋଟେ ସମ୍ପ୍ରସାରିତ ସଂଖ୍ୟା। 0 ଗୁଣନ 4 କଲେ କେତେ ଆସିବ? 0 ଆସିବ। ତାପରେ ତାକୁ ଓଲଟେଇକି ଗୁଣନ କର। ପ୍ରଥମେ 4 ଲେଖ, ତାପରେ 0 ଲେଖ ଆଉ ଗୁଣନ କର। 4 0 କେତେ ଆସିବ? 0। ତ ଯଦି ଦୁଇଟି ସମ୍ପ୍ରସାରିତ ସଂଖ୍ୟା ଏ ଓ ବି ନେବା, ତ ଏ ଗୁଣନ ବି ଯାହା, ବି ଗୁଣନ ଏ ତାହା ଆସୁଛି କି ନା ଆସୁନି? ଏ ଗୁଣନ ବି କଲେ ଯେତିକି ଆସୁଛି, ବି ଗୁଣନ ଏ କଲେ ବି କ'ଣ ସେତିକି ଆସୁଛି। ତ ଏ ଗୁଣନ ବି ଆଉ ବି ଗୁଣନ ଏ ଏଠି କ'ଣ ହେଉଛି? ସମାନ। ତ ଆମେ ଏଠି କ'ଣ କହିବା? ଗୁଣନ କ୍ରିୟା କ୍ରମ ବିନିମୟୀ ନିୟମ ପାଳନ କରେ। ଠିକ୍ ଅଛି, ତାପରେ ଆମେ ଦେଖିବା ଭାଗ କ୍ରିୟାରେ କ'ଣ ହେଉଛି। ଏଇଟା ଆମେ କେଉଁ ସଂଖ୍ୟା ସେଟ୍ରେ ଦେଖୁଛୁ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି, ତାପରେ ଦେଖିବା ଆମେ ଭାଗ କ୍ରିୟା। ଭାଗ କ୍ରିୟାରେ ଆମେ ଦୁଇଟି ସଂଖ୍ୟାକୁ ହରଣ କରିବା। ଯେମିତିକି ମୁଁ କରିବି କ'ଣ, ମନେକର 6 ହରଣ କରିବା କେତେ? 2। ଠିକ୍ ଅଛି, 6 ହରଣ 2 କର, କେତେ ଆସିବ? 2 3 6, ମାନେ 3 ଆସିବ। ଠିକ୍ ଅଛି, ତାପରେ ଆମେ ଉଲଟେଇ ଦେବା। 2କୁ ଆଗ ଲେଖିବା, 6କୁ ପରେ ଲେଖିବା, ମାନେ 2 ହରଣ 6 କରିବା, କେତେ ଆସିବ? 2 1 2, 2 3 6, 1 ବିଭକ୍ତକ 3 ଆସିଲା। ତ ଦୁଇଟି ଯାକ ସମାନ ଆସିଲା କି? ଆସିନି। ଓଲଟେଇ ଦେଲେ କ'ଣ ହେଉଛି? ଉତ୍ତରଟା ବଦଳି ଯାଉଛି। ତ ଯଦି ଆମେ ଏ ହରଣ ବି କରିବା, ତାହା ବି ହରଣ ଏ ସହ ସମାନ ହେବ ନାହିଁ। ଠିକ୍ ଅଛି, ତାହେଲେ ଆମେ କ'ଣ କହିବା ଏଠି? ଭାଗ କ୍ରିୟା ସମୃତି ନିୟମ ପାଳନ କରେ, ସମୃତି ନିୟମ ପାଳନ କରେ ନାହିଁ। ଠିକ୍ ଅଛି, କେଉଁ ସେଟ୍ରେ? ସ୍ୱାଭାବିକ ସଂଖ୍ୟା, ସରି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ। ଏଠି ଉପରେ ଲେଖିଦେବ, ହେଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଠିକ୍ ଅଛି। ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ଓ ଭାଗ କ୍ରିୟା କ୍ରମ ବିନିମୟ ନିୟମ, ଏଠି ସମ୍ବୃତ୍ତି ଲେଖିଦେଇଛି, କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଏଇଟା କେଉଁ ସେଟ୍ରେ ଆମେ ଦେଖୁଥିଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ। ବୁଝିହେଲା? କାହିଁକି ନା ସବୁ ଅଲଗା ଅଲଗା ସେଟ୍ରେ ଅଲଗା ଅଲଗା ହୁଏ। ଠିକ୍ ଅଛି। ତ ତାପରେ ଆମେ ଦେଖିବା, ଏଇଟା ତ ଦେଖିଲେ ସ୍ୱାଭାବିକ ସଂଖ୍ୟା, ତାପରେ ଦେଖିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ ହେଉଛି। ଠିକ୍ ଅଛି। କ୍ରମ ବିନିମୟ ନିୟମକୁ ପାଳନ କରୁଛି ନା ନାହିଁ। ଦେଖ, ପ୍ରଥମେ ଆମେ ଦେଖିବା କ'ଣ? ଯୋଗ କ୍ରିୟା। -3 ଯୋଗ କ'ଣ କଲେ? 5। ଏ ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିଦେଲେ। ତାପରେ କ'ଣ କଲେ? 5 ଯୋଗ -3 କ'ଣ ହେବ? ଦେଖ, -3 ଯୋଗ 5 କଲେ କେତେ ଆସିବ? -2 ଆସିବ। ଆଉ 5 ଯୋଗ -3 କଲେ ବି କେତେ ଆସିବ? ସରି, +2 ଆସିବ ଏଠି। ହେଲା, 5 ବିୟୋଗ -3 ଯୋଗ 5 କଲେ କେତେ ଆସିବ? +2 ଆସିବ। ଏଠି 5 ଯୋଗ -3 କଲେ କେତେ ଆସିବ? ଏଠି ବି +2 ଆସିବ। ତ ଦୁଇଟି ଯାକ ଉତ୍ତର ସମାନ ବାହାରିଲା। ଓଲଟେଇକି ଯୋଗ କଲେ ବି ଉତ୍ତର କ'ଣ ଆସୁଛି? ସମାନ। ଓଲଟା ଯୋଗ କଲେ ବି ଉତ୍ତର କ'ଣ ଆସୁଛି? ସମାନ। ତ ଆମେ କ'ଣ କହିବା? ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ଆମେ ଦେଖିବା ବିୟୋଗ କ୍ରିୟାରେ କ'ଣ ହେଉଛି। ଦେଖ, ଆମେ ପ୍ରଥମେ ଗୋଟେ କ'ଣ ନେବା? ପୂର୍ଣ୍ଣ ସଂଖ୍ୟା। ତାପରେ ମାଇନସ୍ ଲେଖିବା। ତାପରେ କ'ଣ ଦେବା? ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା। ଠିକ୍ ଅଛି। ତ 5 ବିୟୋଗ କ'ଣ କରାହେଇଛି ଏଠି? -3। ତାପରେ ତାକୁ ଓଲଟେଇକି ବିୟୋଗ କରିବା। ପ୍ରଥମେ -3 ଲେଖିବା, ତାପରେ ବିୟୋଗ ଚିହ୍ନ ଦେବା, ତାପରେ 5 ଲେଖିବା। ତାହେଲେ ଉତ୍ତର ସମାନ ବାହାରୁଛି କି ନାହିଁ? ଏଠି କ'ଣ ଉତ୍ତର ଆସିବ? 5, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଉ 3, ମାନେ 5 3 ଏଇଟା 8 ହେଇଯିବ। ଠିକ୍ ଅଛି। ଆଉ ଏଇଟା -3 ଆଉ -5 କେତେ ହେବ? -8 ହେଇଯିବ। ତ ଦୁଇଟି ଯାକ ଉତ୍ତର କ'ଣ ଆସୁଛି? ଅଲଗା। ଠିକ୍ ଅଛି। ତ ଆମେ କ'ଣ କହିବା? ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ୍ ଅଛି। ତାପରେ ଦେଖିବା ଗୁଣନ କ୍ରିୟା। ଏଠି କ'ଣ କଲେ? -3 ଗୁଣନ 5 କଲେ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିଦେଲେ। ତାପରେ 5 ଗୁଣନ -3 କଲେ, ମାନେ ତାକୁ ଓଲଟେଇକି ଗୁଣନ କରିଦେଲେ। ମାନେ 5ଟା ପରେ ଥିଲା, ତାକୁ 5କୁ ଆଗେ ଲେଖିଦେଲେ, ଆଉ 3ଟା ପ୍ରଥମେ ଥିଲା, 3କୁ ପରେ ଲେଖିଦେଲେ। ଠିକ୍ ଅଛି। ତ ଦୁଇଟି ଯାକ କେସ୍ରେ କ'ଣ ହେଉଛି? ଦେଖ, 5 ତିରି 15, ଏଠି ବି -15 ଆସିବ, ଏଠି ବି 5 ତିରି -15 ଆସିବ। ବୁଝିହେଲା? 3 ପଞ୍ଚେ 15, 5 ତିରି 15, ମାଇନସ୍, ଏପଟେ ବି ମାଇନସ୍। ତ ଓଲଟେଇକି ଗୁଣନ କଲେ ବି କ'ଣ ଆସୁଛି? ଗୁଣଫଳ ସମାନ ଆସୁଛି। ମାନେ ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କେଉଁଠି? ପୂର୍ଣ୍ଣ ସଂଖ୍ୟା ସେଟ୍ରେ। ଠିକ୍ ଅଛି। ତ ଭାଗ କ୍ରିୟା ଦେଖିବା। ତାପରେ -3 ହରଣ 5 ହେଲା କରିବା, ଆଉ ତାପରେ 5 ହରଣ -3 କରିବା। ଦୁଇଟି ଯାକ ସମାନ ହେବ କି ଭାଗଫଳ? ନା, ସମାନ ହେବ ନାହିଁ। ଠିକ୍ ଅଛି। ତାହେଲେ କ'ଣ କହିବା? ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଠିକ୍ ଅଛି। ଏଇଟା ଥିଲା ପରିମେୟ ସଂଖ୍ୟାରେ ଦେଖିଲେ ଆମେ କ୍ରମ ବିନିମୟ ନିୟମଟା ପାଳନ ହେଉଛି ନା ନାହିଁ। ଠିକ୍ ଅଛି। କେଉଁ କେସ୍ରେ? ପୂର୍ଣ୍ଣ ସଂଖ୍ୟାରେ। ଠିକ୍ ଅଛି। ସରି, ମୁଁ ଯଦି ପରିମେୟ ସଂଖ୍ୟା କହିଦେଇଥିବି। ଏଇଟା ଦେଖିଲେ ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କ୍ରମ ବିନିମୟ ନିୟମ ପାଳନ କରୁଛନ୍ତି କି ନାହିଁ, ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ତାପରେ ଏବେ ଆମେ ଦେଖିବା କ'ଣ? ପରିମେୟ ସଂଖ୍ୟା ସେଟ୍ରେ କ'ଣ ହେଉଛି। ଠିକ୍ ଅଛି। ପ୍ରଥମେ ଦେଖିବା ଯୋଗ କ୍ରିୟା। ଠିକ୍ ଅଛି। ଦୁଇଟା ପରିମେୟ ସଂଖ୍ୟାକୁ ଏଠି ଯୋଗ କରାହେଇଛି। ଦେଖ, -2 ବିଭକ୍ତକ 3 +5 ବିଭକ୍ତକ 7। ଠିକ୍ ଅଛି। ତାପରେ ତାକୁ ଓଲଟେଇ ଦିଆଯାଇଛି। ତ ଉତ୍ତର କେତେ ବାହାରିଲା? 1 ବିଭକ୍ତକ 21। ଠିକ୍ ଅଛି। ତାପରେ ତାକୁ ଉଲ୍ଟେଇ ଦିଆଯାଇଛି। ପ୍ରଥମେ ଲେଖା ହେଇଛି, ଦେଖ, 5 ବିଭକ୍ତକ 7, ତାପରେ ଯୋଗ କରାହେଇଛି କେତେ? -2 ବିଭକ୍ତକ 3 ଏଠି। ତ ଉତ୍ତର କ'ଣ ବାହାରିଛି? ସମାନ, 1 ବିଭକ୍ତକ 21। ଠିକ୍ ଅଛି। ସେମିତି ଆଉ ଗୋଟେ ଉଦାହରଣ ନିଆଯାଇଛି, ସେଠି ବି ଉତ୍ତର କ'ଣ ବାହାରିଛି? ସମାନ ବାହାରିଛି। ଠିକ୍ ଅଛି। ଆମେ ଯଦି ନିଜେ ପରୀକ୍ଷା, ତୁମେ ନିଜେ ପରୀକ୍ଷା କରି ଦେଖିଲେ ବି କ'ଣ ହେବ? ଏଇଟା ହେବ। ଠିକ୍ ଅଛି। ତ ଯେହେତୁ ଉତ୍ତର ସମାନ ବାହାରୁଛି, ଆମେ କ'ଣ କହିବା? ଓଲଟେଇକି ଯୋଗ କଲେ ବି ଉତ୍ତର ସମାନ ବାହାରୁଛି। ଆମେ କହିବା ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା କ୍ରମ ବିନିମୟୀ ଅଟେ। ଅର୍ଥାତ୍ ଏ ଓ ବି ଯଦି ଦୁଇଟି ପରିମେୟ ସଂଖ୍ୟା ହୁଏ, ତେବେ ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ମଧ୍ୟ ସେଇଆ ହେବ। ଠିକ୍ ଅଛି। ଆମେ ନିଜେ ବି କରିକି ଦେଖିପାରିବା। ଦେଖ, ଠିକ୍ ଅଛି। ଦୁଇଟା ପରିମେୟ ସଂଖ୍ୟା ନେବା। ମନେକର ମୁଁ ନେଲି 2 ବିଭକ୍ତକ 3, ଆଉ ମୁଁ ଆଉ ଗୋଟେ ପରିମେୟ ସଂଖ୍ୟା ନେଲି 1 ବିଭକ୍ତକ କେତେ? 4। ଯୋଗ କରିବା ଏ ଦୁଇଟାକୁ। ଠିକ୍ ଅଛି। ଲସାଗୁ କେତେ ଯିବ? 4 ତିରି 12। ଠିକ୍ ଅଛି। ଏଠି କେତେ ହେବ? 12 ହରଣ 3 ହେଲା କେତେ? 4 ଗୁଣନ 2। ଏଠି 12 ହରଣ 4 କେତେ ହେବ? 3 ଗୁଣନ 1। 4 ଦୁଗୁଣେ 8 ଯୋଗ 3 ଏକେ 3 ବିଭକ୍ତକ 12। 8 3 କେତେ ହେବ? 11 ବିଭକ୍ତକ 12। ଠିକ୍ ଅଛି। ତାପରେ ତାକୁ ୟାକୁ ଓଲଟେଇକି ଯୋଗ କରିବା। ଦେଖ, ପ୍ରଥମେ ମୁଁ ଲେଖିବି 1 ବିଭକ୍ତକ 4, ତାପରେ ଲେଖିବି ମୁଁ 2 ବିଭକ୍ତକ 3 ଆଉ ୟାକୁ ଯୋଗ କରିବା। ଠିକ୍ ଅଛି। ଲସାଗୁ କେତେ ଯିବ? 12। 12 ହରଣ 4 କଲେ କେତେ? 3 ଗୁଣନ କେତେ କରିବି? 1। ତାପରେ 12 ହରଣ 3 କଲେ କେତେ ଆସିବ? 4। ସେଥିରେ କେତେ ଗୁଣନ କରିବି? 2। 3 1 କେତେ ହେଇଯିବ? 3 ଯୋଗ 4 ଦୁଗୁଣା କେତେ ହେଇଯିବ? 8 ବିଭକ୍ତକ 12। 8 3 କେତେ? 11 ବିଭକ୍ତକ 12। ତ ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କଲେ ଭାଗ, ସରି, ଯୋଗଫଳ 11 ବିଭକ୍ତକ 12 ଆସିଲା। ତାପରେ ସେଇ ସଂଖ୍ୟାକୁ ଓଲଟେଇକି ଯୋଗ କଲେ, ଦେଖ, ପ୍ରଥମେ 1 ବିଭକ୍ତକ 4 ଲେଖିଛି, ପରେ 2 ବିଭକ୍ତକ 3 ଲେଖିଛି, ତ ଯୋଗଫଳ କେତେ ଆସିଲା? ସେଇ 11 ବିଭକ୍ତକ 12। ତ ଯେହେତୁ ଓଲଟେଇକି ଲେଖିଲେ ବି ଯୋଗଫଳ ସମାନ ଆସୁଛି, ତ ଆମେ କ'ଣ କହିପାରିବା? ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କେଉଁ ସେଟ୍ରେ? ପରିମେୟ ସଂଖ୍ୟା କ୍ଷେତ୍ରରେ। ଠିକ୍ ଅଛି। ତାପରେ ଆମେ ଦେଖିବା ବିୟୋଗ କ୍ରିୟାରେ କ'ଣ ହେଉଛି। ଦେଖ, 2 ବିଭକ୍ତକ 3 କରାହେଇଛି ଆଉ ସେଥିରୁ 5 ବିଭକ୍ତକ 4 ବିୟୋଗ କରାହେଇଛି। ତ ବିୟୋଗ ଫଳ କେତେ ଆସିଲା? -7 ବିଭକ୍ତକ 12। ଠିକ୍ ଅଛି। ତାପରେ ଦେଖ, 2 ବିଭକ୍ତକ 3ରୁ 5 ବିଭକ୍ତକ 4 ବିୟୋଗ ହେଇଥିଲା ଏଠି। କିନ୍ତୁ ଉଲ୍ଟା କରାହେଲା, 5 ବିଭକ୍ତକ 4ରୁ 2 ବିଭକ୍ତକ 3 ବିୟୋଗ କରାଯାଇଛି। ଠିକ୍ ଅଛି। ତ ଏଠି ଉତ୍ତର କ'ଣ ବାହାରିଛି? 7 ବିଭକ୍ତକ 12। କିନ୍ତୁ ଏଠି -7 ବିଭକ୍ତକ 12 ଥିଲା, ଦେଖ, ଆଉ ଏଠି ବାହାରିଛି +7 ବିଭକ୍ତକ 12। ତ ଦୁଇଟି ଯାକ ସମାନ ହେଲା କି? ନୁହେଁ। ଏଠି ମାଇନସ୍ ଆସିଥିଲା, ଏଠି ପ୍ଲସ୍ ଆସିଛି। ତ ଯେହେତୁ ଓଲଟେଇକି ବିୟୋଗ କଲେ ବିୟୋଗ ଫଳ ସମାନ ବାହାରୁନି, ତ ଆମେ କ'ଣ କହିବା? ପରିମେୟ ସଂଖ୍ୟା ପାଇଁ ବିୟୋଗ କ୍ରିୟା କ୍ରମ ବିନିମୟୀ ନୁହେଁ। ଠିକ୍ ଅଛି। ସେମିତି ନିଜେ ମଧ୍ୟ ପରୀକ୍ଷା କରିକି ଦେଖିପାରିବ। ଠିକ୍ ଅଛି। ତାପରେ ଆମେ ଗୁଣନ ପରୀକ୍ଷା, ଗୁଣନରେ କ'ଣ ହେଉଛି ଦେଖିବା। ଦେଖ, -7 ବିଭକ୍ତକ 3 ଗୁଣନ କେତେ କରାହେଇଥିଲା? 6 ବିଭକ୍ତକ 5। ଉତ୍ତର କେତେ ଆସିଥିଲା? -42 ବିଭକ୍ତକ 15। 742, 3 ପଞ୍ଚେ 15, ମାଇନସ୍କୁ ରହିଲା ମାଇନସ୍। ତାପରେ ଓଲଟେଇ ଦେବା। 6 ଗୁଣନ 5କୁ ଆଗ ଲେଖିବା, ସରି, 6 ବିଭକ୍ତକ 5କୁ ଆଗ ଲେଖିବା, ଗୁଣନ ଚିହ୍ନ ଦେବା, ତାପରେ -7 ବିଭକ୍ତକ 3 ଲେଖିବା। ଠିକ୍ ଅଛି। ଗୁଣନ କର। 6 ସତା କେତେ? 42। 5 ତିରି କେତେ? 15। ମାଇନସ୍କୁ ରହିଲା ମାଇନସ୍। ଦେଖ, ଏଠି ବି ଆସିଥିଲା 42 ବିଭକ୍ତକ 15, ଏଠି ବି ଆସିଛି କ'ଣ? 42 ବିଭକ୍ତକ 15। ଠିକ୍ ଅଛି। ତ ଦୁଇଟି ଯାକ କେସ୍ରେ କ'ଣ ହେଲା? ଗୁଣନ ଫଳ ବା ଗୁଣଫଳ ସମାନ ଆସିଲା। ଠିକ୍ ଅଛି। ତ ଆମେ କହିପାରିବା କ'ଣ? କ୍ରମ ବିନିମୟୀ ନିୟମ ପାଳନ ହେଉଛି। ପରିମେୟ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟାଟି କ୍ରମ ବିନିମୟୀ ଅଟେ। ଅର୍ଥାତ୍ ଏ ଓ ବି ଯଦି ଦୁଇଟି ପରିମେୟ ସଂଖ୍ୟା, ତାହେଲେ ଏ ଗୁଣନ ବି ସମାନ କ'ଣ ହେବ? ବି ଗୁଣନ ଏ। ଏ ଗୁଣନ ବି ଯାହା, ବି ଗୁଣନ ଏ ତାହା। ଠିକ୍ ଅଛି। ତାପରେ ଆମେ ଦେଖିବା ଭାଗ କ୍ରିୟାରେ କ'ଣ ହେଉଛି। ଠିକ୍ ଅଛି। ଆମେ ନେବା ଦୁଇଟି ପରିମେୟ ସଂଖ୍ୟା, ଭାଗ କରିବା। 5 ବିଭକ୍ତକ 4 ହରଣ 3 ବିଭକ୍ତକ 7। ଠିକ୍ ଅଛି। -5 ବିଭକ୍ତକ 4 ହରଣ 3 ବିଭକ୍ତକ 7। ତାପରେ ଆମେ କରିବା 3 ବିଭକ୍ତକ 7 ହରଣ -5 ବିଭକ୍ତକ 4। ଦୁଇଟି ଯାକ ସମାନ ଆସିବନି। ଠିକ୍ ଅଛି। ନିଜେ କରିକି ଦେଖିବ, ସମାନ ଆସିବନି। ଯେହେତୁ ସମାନ ଆସୁନି, ସେଥିପାଇଁ ଆମେ କ'ଣ କହିବା? ଏ ହରଣ ବିଟା ବି ହରଣ ଏ ସାଙ୍ଗେ ସମାନ ନୁହେଁ। ଠିକ୍ ଅଛି। ଏ ହରଣ ବି ଯାହା, ବି ହରଣ ଏ ତାହା ନୁହେଁ, ସମାନ ନୁହେଁ ଦୁଇଟି ଯାକ। ଦେଖ, ଏଠି ଦିଆହେଇଛି ସମାନ ନୁହେଁ। ଠିକ୍ ଅଛି। ତ ଆମେ କ'ଣ କରିବା? କ'ଣ କହିବା କି ଭାଗ କ୍ରିୟାରେ ବା, ସରି, ଭାଗ କ୍ରିୟାରେ କହୁଛି, ପରିମେୟ ସଂଖ୍ୟାରେ ଭାଗ କ୍ରିୟାଟି କ୍ରମ ବିନିମୟୀ ନୁହେଁ। ଠିକ୍ ଅଛି। କ'ଣ ଲେଖିବ ଏଠି? ପରିମେୟ ସଂଖ୍ୟା ସେଟ୍ରେ ଭାଗ କ୍ରିୟା କ୍ରମ ବିନିମୟୀ ନୁହେଁ। ଠିକ୍ ଅଛି। ହେଲେ ଦେଖ, ୟାକୁ ଆମେ ଫିଲ୍ଅପ୍ କରିବା। ଠିକ୍ ଅଛି। ଦେଖ, କ୍ରମ ବିନିମୟ ନିୟମ। ତ ପରିମେୟ ସଂଖ୍ୟାରେ ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କି? ୟେସ୍। ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କି? ନା। ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କି? ହଁ। ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କି? ନାହିଁ। ଯଦି ପୂର୍ଣ୍ଣ ସଂଖ୍ୟାକୁ ଦେଖିବା, ଯୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କି? କରେ। ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କି? ନାହିଁ। ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ସେମିତି ଗଣନ ସଂଖ୍ୟା ଓ ସମ୍ପ୍ରସାରିତ ସଂଖ୍ୟାରେ ମଧ୍ୟ ସେଇଆ ହେବ। ଯୋଗ କ୍ରିୟା ଓ ଗୁଣନ କ୍ରିୟା, ଦେଖ, ସମ୍ବୃତ୍ତି ନିୟମକୁ ପାଳନ କରିବେ, କିନ୍ତୁ ବିୟୋଗ କ୍ରିୟା ଓ ଭାଗ କ୍ରିୟା, ସରି, କ୍ରମ ବିନିମୟ ନିୟମକୁ। ଠିକ୍ ଅଛି। କ୍ରମ ବିନିମୟ ନିୟମ। ତ ଏଠି ମଧ୍ୟ। ଯୋଗ କ୍ରିୟା ଓ ଗୁଣନ କ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରିବେ, କିନ୍ତୁ ବିୟୋଗ କ୍ରିୟା ଓ ଭାଗ କ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରିବେ ନାହିଁ। ତ ଯେକୌଣସି ବି ସଂଖ୍ୟାର ସେଟ୍ ହଉ, ସଦାବେଳେ ଯୋଗ କ୍ରିୟା ଓ ଗୁଣନ କ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରନ୍ତି, କିନ୍ତୁ ବିୟୋଗ କ୍ରିୟା ଓ ଭାଗ କ୍ରିୟା କ୍ରମ ବିନିମୟ ନିୟମକୁ ପାଳନ କରନ୍ତି ନାହିଁ। କ୍ରମ ବିନିମୟ ନିୟମ ମାନେ କ'ଣ? ଓଲଟେଇକି ଦେବା, ଠିକ୍ ଅଛି? ପ୍ରଥମେ ଏ ଓ ବି ଥିବ ହେଲେ ତାକୁ ପ୍ରଥମେ ବି କୁ ଲେଖିବା, ତାପରେ ଏ କୁ ଲେଖିବା, ଠିକ୍ ଅଛି? ଏଇଟା ଥିଲା କ୍ରମ ବିନିମୟ ନିୟମ, ଠିକ୍ ଅଛି?